ପରେ ବାପ ଲୋ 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 ଖାଇଯିବ ସମସ୍ତଙ୍କୁ। ଇଏ କ'ଣ ଏଠି କ'ଣ ଏଇସବୁ ଦେଖି ଲୋ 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 ଇଏ କ'ଣ ଇଏ କିଏ କିଏ ବେ ଇଏ କିଏ ଇଲୁ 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 ଇଏ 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 ଖାଇଲା ଇଏ ମୁଖା ପିନ୍ଧା ଇଲୁ ଇଲୁ ନାଇଁ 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 ଧରନି ନାଇଁ ଧରନି ଇଲୁ ପାଖ ଏ ଦେଖନ୍ତୁ ମୁଖା ପିନ୍ଧିକି କିଏ ବାହାରିଛନ୍ତି ବହୁତ ବଢ଼ିଆ ସେ ସେ ଡରଉଛନ୍ତି ଆଉ ପୁରା ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି କାହିଁକିନା ତାଙ୍କ ମୁଖା ପିନ୍ଧାକୁ ଦେଖିକି ମୁଁ ପୁରା ବୋଲୁ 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 ଦେଖିବା ଚାଲନ୍ତୁ କ'ଣ ହେଇଛି କ'ଣ ହେଇଛି କ'ଣ ହେଇଛି ଇଏ କ'ଣ ହେଇଛି ଏଠି କ'ଣ କରୁଛୁ ପଢ଼ୁନୁ କି କ'ଣ ହେଇଛି ମାମା ଏରେ ବାପରେ ବାପ ଦେଖନ୍ତୁ କ'ଣ ହେଇଛି ତା ଆଖି ଭୁଲରେ ହାତ ବାଜିଯାଇଥିବ ଆଉ ମାମା ନଖ ବାଜିଗଲା ଭୁଲରେ ବାଜିଗଲା ମନ ଦୁଃଖ କରନି ଲୋ ଗୁନୁ ମୋର ମୁଁ ଦୀପକ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗର ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗକୁ ଯୋଉ ବ୍ଲଗରେ କି ଦେଖେଇବି ଯେମିତିକି ମୋର ବଡ଼ ଝିଅ ଦିବ୍ୟାଶ୍ରୀ ଆଉ ତାର କେମିତି ସେ ଭାରି ମନ ଦୁଃଖରେ ଅଛି ତ ସେ ତାର ଏଇ ଆଖି ପାଖଟା ତା ମାମାର ନଖ ବାଜି କେମିତି ଖଣ୍ଡିଆ ହେଇଯାଇଛି ଆଉ ବହୁତ ମନ ଦୁଃଖରେ ଅଛି ବହୁତ କାନ୍ଦିଛି ମୁଁ ନଥିଲି ଆଉ ସେଇଟା ଦେଖିବି ଆପଣମାନଙ୍କୁ ମୁଁ ଆସିଲା ବେଳକୁ ଏମିତି କ'ଣ ହେଇଛି ଦେଖିଲା ବେଳକୁ ତାର ଏମିତି ହେଇଛି ଆଉ ସେ ବହୁତ ମନ ଦୁଃଖରେ ଅଛି ଚାଲନ୍ତୁ ଦେଖିବା ତାକୁ କେମିତି ହସେଇବା ଆଉ ସେ ବି ହସି କେମିତି ଖାଇବ ବି ଖାଇନି ଏପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଛି ବହୁତ ବଢ଼ିଆ ସେ ମାନେ ଭଲ ପିଲା କିଛି ନାହିଁ ସେ ପାଠ ପଢ଼ୁଥିଲା ତାରି ଭିତରେ କ'ଣ ହେଇଛି ଟିକେ ଆଖିଟେ ଏଇଟା ଟିକେ ଖଣ୍ଡିଆ ହେଇଯାଇଛି ସେଥିପାଇଁ ସେ ଟିକେ କାନ୍ଦି ପକେଇଥିଲା ଆଉ ତାକୁ ଚାଲନ୍ତୁ ଦେଖିବା ବୁଝେଇବା କେମିତି ତାକୁ ମନେଇବାକୁ ପଡ଼ିବ ନହେଲେ ସେ ଖାଇବନି ଆଉ ବହୁତ ଦୁଷ୍ଟ ହବ ବହୁତ ଦୁଷ୍ଟ ବି ହେଉଛି ସେ କିନ୍ତୁ ପାଠ ତାର ମନ ରହୁଛି ଆପଣଙ୍କ ଆଶୀର୍ବାଦରୁ ଆଶା କରୁଛି ଆପଣ ବହୁତ ଭଲ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଆପଣମାନେ ୱିଦାଉଟ୍ ସ୍କିପ୍ରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଏନ୍ଜୟ କରନ୍ତୁ ସୋ ଦ୍ୟାଟ୍ ଆପଣମାନେ ପୁରା ଇନ୍ ଡିଟେଲ୍ସ ଜାଣିପାରିବେ କ'ଣ ଏ ବ୍ଲଗ୍ରେ କ୍ୟାପ୍ଚର୍ ହେଇଛି କ'ଣ ହେଇଛି ଆଉ ତାପରେ ପୁଣି ନେକ୍ସଟ ଟୁ ନେକ୍ସଟ ବ୍ଲଗ୍ ବହୁତ ବଢ଼ିଆ ସେ ମୁଁ ଦେବି ଆପଣଙ୍କ ସହିତ ସେୟାର କରିବି ଆଗାମୀ ଯେମିତି ଆସୁଛି ଦିୱାଲି ଆସୁଛି ଦିନେ ପରେ ତ ଯେଉଁଟାକି ପୁରା ଜବରଦସ୍ତ ଦିୱାଲିର ପୁରା ଜବରଦସ୍ତ ମୁଁ ବ୍ଲଗ୍ ଦେବି ଆପଣମାନଙ୍କ ସହିତ ସେୟାର କରିବି ପୁରା ଆପଣଙ୍କ ମନକୁ ହିଁ ଛୁଇଁବ ସେ ବ୍ଲଗ୍ ତ ଦିୱାଲି ବ୍ଲଗ୍ ପାଇଁ ଆପଣମାନେ ଅପେକ୍ଷା କରି ରୁହନ୍ତୁ ଚାଲନ୍ତୁ ଦେଖିବା ସେ କେମିତି ମନ ଦୁଃଖ କରିଛି ଆଉ ମନ ଦୁଃଖ କରିବା ଭିତରେ ମୁଁ ତାକୁ କେମିତି ଖୁଆଇବି ସେଇଟା ବାଟ କରିବାକୁ ପଡ଼ିବ ଯେତେ ଜଲ୍ଦି ଚାଲନ୍ତୁ ଦେଖିବା ମୁଁ ଏଇ ତା ଯେଉଁ ଆଖି ତଳଟା ଛିଡ଼ିଯିବା ଭିତରେ ସେ କେମିତି ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ମୁଖା ପୁଖା ପିନ୍ଧିକି ଖେଳୁଛି ମୁଁ ଆସିଲା ବେଳକୁ ଦେଖିବା ଚାଲନ୍ତୁ କେତେ ବଢ଼ିଆ ସେ ବହୁତ ବଢ଼ିଆ ସେ ଖେଳୁଛି ଆଉ ଚାଲନ୍ତୁ ଦେଖିବା କେମିତି ମୁଖା ପିନ୍ଧି ସେ ଡରଉଛି ସେ ବିଷୟରେ ବି ଆମେ ଦେଖିନେବା ବହୁତ ବଢ଼ିଆ ହେଇଛି କ'ଣ ଖାଉଛନ୍ତି ମୋର ଦିବ୍ୟାଶ୍ରୀ ମାମା ଦେଖନ୍ତୁ କେତେ ଆଗ୍ରହର ସହିତ କ୍ଷୀର ଆଉ ପିଠା ଖାଉଛନ୍ତି ତା ସହିତ ଲଗେଇ ଖାଉଛନ୍ତି ଆଳୁ ଭର୍ତ୍ତା ଦେଖନ୍ତୁ କେତେ କେମିତି ଲାଗୁଛି ଟେଷ୍ଟ ପୁରା ମସ୍ତ ଟେଷ୍ଟ ତାଙ୍କ ସିମ୍ବଲ ତ ଆପଣ ଜାଣିଥିବେ ଥମ୍ସ ଅପ୍ ଦେଉଛନ୍ତି ସବୁବେଳେ ଆଉ ଏପଟେ ଇଏ ପୁରା ଗ୍ଲାସ୍ ଧରିକି ବୁଲୁଛି ମୋର ଛୋଟ ଝିଅ ଦେବାଂଶୀ କେତେ ଦୁଷ୍ଟ ଦେଖନ୍ତୁ ସିଏ ପୁରା ତାର ଯେହେତୁ ସେ ଚଲା ଶିଖିଗଲାଣି ସେଥିପାଇଁ ପୁରା ତାକୁ ଆଉ ରଖି ହେଉନି ଆଉ ଦେଖନ୍ତୁ ଏଇଠି କେମିତି ସ୍ନେହ ଶ୍ରଦ୍ଧାର ସହିତ କେମିତି ବଡ଼ ଭଉଣୀ ତାର ତା ସାନ ଭଉଣୀ କେମିତି ଖୁଆଉଛି ତା ଦିଦି ଆଉ ବହୁତ ବଢ଼ିଆ ସେ ବହୁତ ଦୁଷ୍ଟ ହେଉଛନ୍ତି ଦୁଇ ଜଣ ଯାକ ଆଉ ପାଠ ପଢ଼ି ସାରିଲଣି ଆଜି ପାଠ ପଢ଼ି ସାରିଲଣି କ'ଣ ପଢ଼ିଲ ଆଜି 1, 2, 3 ଆଉ କିଛି ନାହିଁ ତା ଆଗକୁ ନାହିଁ ହଉ ଚାଲନ୍ତୁ ଦେଖିବା ଏବେ ଆଉ କ'ଣ ଦେଖିବା ଚାଲନ୍ତୁ କ'ଣ ହେଇଛି କ'ଣ ହେଇଛି କ'ଣ ହେଇଛି ଇଏ କ'ଣ ହେଇଛି ଏଠି କ'ଣ କରୁଛୁ ପଢ଼ୁନୁ କି କ'ଣ ହେଇଛି ମାମା ଏରେ ବାପରେ ବାପ ଦେଖନ୍ତୁ କ'ଣ ହେଇଛି ତା ଆଖି ଭୁଲରେ ହାତ ବାଜିଯାଇଥିବ ଆଉ ମାମା ନଖ ବାଜିଗଲା ଭୁଲରେ ବାଜିଗଲା ମନ ଦୁଃଖ କରନି ଲୋ ଗୁନୁ ମୋର କରନି କରନି ମୋ ଗୁନୁ କେତେ ମନ ଦୁଃଖରେ ବଇଛି ଆପଣମାନେ ଦେଖିପାରୁଥିବେ ଆଉ ତା ଆଖିଟା ବି ଟିକେ ଖଣ୍ଡିଆ ହେଇଯାଇଛି ଦେଖନ୍ତୁ କେଡ଼େ ବଡ଼ ଖଣ୍ଡିଆ ହେଇଯାଇଛି ମନ ଦୁଃଖରେ ବଇଛି ତା ମାମାର ହାତଟା ବାଜିଗଲା ତାର ଭୁଲରେ ସେଥିପାଇଁ ଏମିତି ହେଇଛି ଆଉ ସେ ବହୁତ ମନ ଦୁଃଖରେ ଅଛି ଦେଖନ୍ତୁ ପୁରା କାନ୍ଦୁଣୁ କାନ୍ଦୁଣୁ ହେଇ ଏପଟ ଘରେ ରୋଷିକିନା ବସିଥିଲା ମୁଁ ଆସିଲା ବେଳକୁ ଆଉ ବହୁତ ମନ ଦୁଃଖ ହେଇ ଦେଖନ୍ତୁ କେମିତି ଫୁଲେଇ ଭଳିଆ ହେଉଛି ଆଉ ତମେ କ'ଣ ଆଜି ପଢ଼ିନ ବୋଧେ ଯିବ ଦେଖିଲେ କ'ଣ ହବ ପଢ଼ିନ କାଇଁ
ଚିଡି ହେଇଗଲା ଆଖି ବୋଲି ପଢିନାହାନ୍ତି ଦିବ୍ୟାଶ୍ରୀ, କାହିଁକି ନା ସେ ଦୁଷ୍ଟ ବହୁତ ଜୋର ଦୁଷ୍ଟ ହଉଛନ୍ତି। ଦେଖନ୍ତୁ ଦିନକୁ ଦିନ ଖାଲି କାନ କୁଣ୍ଡା ପାଟି କୁଣ୍ଡା ଏସବୁ ହଉଛନ୍ତି, କିଛି ଟୋଟାଲ ପାଠ ସାଠ ନାହିଁ। କଣ ସବୁ ଏ ଟୁ ଜେଡ୍ ହେଇଗଲାଣି କହିଦେଲ, କହିଦିଅ ଦଶମାନଙ୍କୁ କହିଦିଅ, ମୋର ଏ ଟୁ ଜେଡ୍ 1 2 3 4 5 ସବୁ ହେଇଗଲାଣି। ତମେ କଣ କରୁଛ ଏଠି ଦିବ୍ୟାଶ୍ରୀ? ନମ କରୁଛ? କାଇଁ ନମ କରୁନ, ଖାଲି ତ ଆଣ୍ଠେଇଛ, ନମ କୋଉଠି କଲ? ନମ କର, ନମ କର, ମୁଣ୍ଡ ମାଡ। ଦେଖନ୍ତୁ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ଭଗବାନଙ୍କୁ। ଆଉ ସେପଟେ ତାଙ୍କ କୁମ୍ପି ହୁମ୍ପି ଥୁଆ ହେଇଛି, ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କୁମ୍ପି। ଦେଖନ୍ତୁ କୁମ୍ପିରେ ପୁରା ଭର୍ତ୍ତି କରିଦେଇଛି ସେ ପଇସା ସବୁ, ନା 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 ରହୁଛନ୍ତି। ଏ ଦେଖନ୍ତୁ କଇଁଛ ପାଖରୁ ପଇସା ନେଇକିରି ସେପଟ କୁମ୍ପିରେ ପୁରଉଛି, ଦେଖନ୍ତୁ ହେଇ ପୁରେଇଦେଲା ଏବେ ସେ ବର୍ତ୍ତମାନ। ଭଲ ନୁହଁ, ଭଲ ନୁହଁ, ମାମାଠୁ ଆଣିକି ପୁରେଇବୁ ନୁହଁ ବାବାଠୁ ଆଣି ପୁରେଇବୁ। ଆଉ ଦେଖନ୍ତୁ ତାର ଆଣ୍ଠୁଆ ଗୋପାଳ ଭାରି ପ୍ରିୟ, ଦେଖନ୍ତୁ ଆଣ୍ଠୁଆ ଗୋପାଳଙ୍କୁ ଟିକେ ଗେଲ କରିଦିଅ, ଗେଲ କରିଦିଅ, ହାତ ମାରିବନି ଗେଲ କରିଦେବ, ନହେଲେ ତାଙ୍କ ଡ୍ରେସ୍ ହରିଆ ପଡ଼ିଯିବ। ଦେଖନ୍ତୁ ଆଣ୍ଠୁଆ ଗୋପାଳଙ୍କୁ ଗେଲ କଲେ, ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ଗେଲ କରୁଛନ୍ତି। ଆଣ୍ଠୁଆ ଗୋପାଳ ପୁରା ଆରାମସେ ବସିଛନ୍ତି। ହଁ ହଁ, ଆଣ୍ଠୁଆ ଗୋପାଳ ବା ସେ ଭଗବାନ ନମ ହୁଅ। କଣ ତାଙ୍କ ନା? କାନ୍ନା। ସେ ଓ କାନ୍ନା ବାର୍ଥଡେ ଯାଇଥିଲା, କେକ୍ ଖାଇଥିଲୁ? ଦେଖନ୍ତୁ ସେ କହୁଛି କାହ୍ନାର ବାର୍ଥଡେ, ଯାହାଙ୍କର କେକ୍ ହିଁ ହେଇଥିଲା ବାର୍ଥଡେରେ, ତ ସେ କାହ୍ନା ତାଙ୍କ ଡ୍ରେସ୍ ସେଇ କଲର୍ରେ, ସେଇ କଲର୍ ଡ୍ରେସ୍ ପିନ୍ଧିଥିଲେ କାହ୍ନା। ଦେଖନ୍ତୁ ଆଣ୍ଠୁଆ ଗୋପାଳକୁ ସେ କହୁଛି କାହ୍ନା, ଆଉ ସିଏ ହସୁଛନ୍ତି, ଆଣ୍ଠୁଆ ଗୋପାଳ ହସୁଛନ୍ତି। ଦେଖନ୍ତୁ କେମିତି ହସୁଛନ୍ତି ଆଣ୍ଠୁଆ ଗୋପାଳ, ଟିକିଲ ଲଗେଇଛନ୍ତି, ଆଉ ମୋ ଗୁନୁର ସାଙ୍ଗ ଆଣ୍ଠୁଆ ଗୋପାଳ। ଦେଖନ୍ତୁ କେତେ ବଢ଼ିଆ ସେ ପୂଜା ଅର୍ଚ୍ଚନା କରୁଛି, ଭାରି ଗେଲିଟା ମୋର, ବହୁତ ବଢ଼ିଆ ସେ ସବୁ କାମ କରୁଛି ଏଇ। ନାଇଁ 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 ହଁ ଦିଅ, ହଁ ଦିଅ ପକାଅ। ଦେଖନ୍ତୁ କେମିତି ପୂଜା କରୁଛନ୍ତି, ଆଉ ଏଠି ବଳଭଦ୍ରଙ୍କ ମୁକୁଟ ବାହାରିଗଲା। ଦେଖନ୍ତୁ ମୁଁ ଏପଟ ଘରକୁ ଆସି ଦେଖିଲା ବେଳକୁ ମୋ ଦିବ୍ୟାଶ୍ରୀ ମାମା କେମିତି ଖେଳୁଛି, ଖେଳ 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 ଭାରି ଖୁସି ହେଉଛନ୍ତି। ଆଉ ମାମା ବଜେଇ ଦେଇଥିଲେ ଆଖି, ଆଖିଟା ପୁରା ନା ଦେଖନ୍ତୁ କେମିତି ଛିଣ୍ଡି ଯାଇଛି। ସେ କିନ୍ତୁ ବହୁତ ଦୁଷ୍ଟ ହେଉଛନ୍ତି, ଏ ଖଟ ତଳେ କ'ଣ ହେଲୁ, ଖଟ ତଳେ ମୁଣ୍ଡ ବାଜିବ ଲୋ, ଏ ଆଖି ଫାଟିଛି ମୁଣ୍ଡ ଫାଟିବ, ଆଖି ତଳ ଏ ପତା ଫାଟିଛି ମୁଣ୍ଡ ଫାଟିବ। ନାଇଁ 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 ସେମିତି ହେଇପାରିବନି, କଦାପି ହେଇପାରିବନି, ଯେତେ କହିଲେ ବି ନାଇଁ ମାନେ ନାଇଁ, ଜିଦି କଲେ ହେବନି। ବହୁତ ଜିଦି କରୁଛନ୍ତି ଆଜିକାଲି, ଦେଖନ୍ତୁ ତାଙ୍କୁ 3-4 ଖେଳଣା ଦେଲିନି ଖେଳିବାକୁ, ନା ସଂଜ୍ଞା ନାହିଁ, ପୁଣି ମାରିବ ମାମା, ପୁଣି ଗୋଟେ ଆଖି ତଳ ଏମିତି ଛିଣ୍ଡେଇବ, ଭଲ ଲାଗିବ? ଆଉ ଦୁଷ୍ଟ ହେଉଛନ୍ତି, ବାରମ୍ବାର ଦୁଷ୍ଟ ହେଉଛନ୍ତି, ମନା କରିବା ସତ୍ତ୍ୱେ ବି ଦୁଷ୍ଟ ହେଉଛନ୍ତି। କେଉଁ ପଟକୁ ଯିବ, କିଛି କୁଆଡ଼େ ଛଡ଼ା ହେବନି, କିଛି କୁଆଡ଼େ ଛଡ଼ା ହେଇପାରିବ, ନାଇଁ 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 ନାଇଁ, ଟୋଟାଲ ଛଡ଼ା ହେଇପାରିବନି। ଦେଖୁଥିବେ କେତେ ଦୁଷ୍ଟ ହେଉଛନ୍ତି ଦିବ୍ୟାଶ୍ରୀ ମାମା ମୋର, ବହୁତ ଦୁଷ୍ଟ। ଆଉ ଦେଖନ୍ତୁ ଧୀରେ ଧୀରେ ସେ ହସିବାକୁ ଲାଗିଲେଣି, କେମିତି ହସୁଛନ୍ତି ପାଖରୁ ଆପଣ କ୍ଲୋଜଲି ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ହସ ତାଙ୍କର, ବହୁତ ବଢ଼ିଆ ହସ। ଆଉ ଏଇଠି କାହିଁକି ନା ସେ ତାଙ୍କର ବ୍ୟାଗ୍ଟାକୁ ଆଟାକ୍ କରିଛନ୍ତି, ଖେଳଣା ବ୍ୟାଗ୍, ବାପରେ ବାପ, ଖେଳଣା ନା କ'ଣ, ପୁରା ଗାଁ ଭରିର ଖେଳଣା ହିଁ ତା ପାଖରେ ଯାହା ଦେଖିବାକୁ ମିଳୁଛି, ବହୁତ ସାରା କଲେକ୍ସନ୍ ତା ପାଖରେ ଖେଳଣାର। ଏ ମୁଖା ପିନ୍ଧ, ମୁଖା ପିନ୍ଧ, ବାପ ଲୋ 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 ଖାଇଯିବ ସମସ୍ତଙ୍କୁ, ଏ କ'ଣ ଏଠି କ'ଣ ଏଇସବୁ, ଟିକେ ଲୋ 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 କ'ଣ ଇଏ କିଏ କିଏ ବେ କିଏ ଇରେ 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 ଖାଇଲା ଇରେ ମୁଖା ପିନ୍ଧା ଇରେ ଇରେ ନାଇଁ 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 ଧରନି ନାଇଁ ଧରନି ଲୋ ପାଖ ଦେଖନ୍ତୁ ମୁଖା ପିନ୍ଧିକି କିଏ ବାହାରିଛନ୍ତି, ବହୁତ ବଢ଼ିଆ ସେ ଡରଉଛନ୍ତି। ଆଉ ପୁରା ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, କାହିଁକିନା ତାଙ୍କ ମୁଖା ପିନ୍ଧାକୁ ଦେଖିକି ମୁଁ ପୁରା ଇରେ ବୋଲୁ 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 ଚାଲିଛି କେମିତି ମୁଖା ମୁଖା ପିନ୍ଧା। ଓ ଭୟଙ୍କର ରୂପ ନେଉଛନ୍ତି, ଦେଖନ୍ତୁ ଦିବ୍ୟାଶ୍ରୀ ଧୀରେ ଧୀରେ ଅତି ଭୟଙ୍କର ହେଇଯାଉଛନ୍ତି ମୁଖା ପିନ୍ଧିକି। ଦେଖନ୍ତୁ କେମିତି ଆକ୍ସନ୍ ତାଙ୍କର, ଉଲୋ ବୋଲୋ ବୋଲୋ ଖାଇଯିବେ, ତାଙ୍କ ମାମାକୁ ଡରେଇଲେଣି।
ଓ ମୁଖା ଫାଇନାଲି ପଡ଼ିଗଲା ମୁହଁରୁ ବାହାରି ଯାଉଛି ମୁଖା ଆଉ ପୁରା ଭୟଙ୍କର ସିଚୁଏସନ୍ ମୁଖା କ'ଣ ସତରେ ଖାଦ୍ୟ ଖାଇପାରିବ ମାମାଙ୍କ ହାତରୁ କାହିଁ ମୋତେ ଲାଗୁନି ମୁଖା ପିନ୍ଧା ମଣିଷ କ'ଣ ଖାଦ୍ୟ ଖାଇପାରେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କେମିତି ଆପଣମାନଙ୍କ ମନକୁ ଗଲା ଯେତେ ଜଲ୍ଦି ପାରୁଛନ୍ତି ଆପଣ ଯେତେ ଅଧିକରୁ ଅଧିକ ସେୟାର କରନ୍ତୁ ସୋ ଦ୍ୟାଟ୍ ମୋତେ ବହୁତ ଖୁସି ଲାଗିବ ମୁଁ ଜାଣିନେବି ଯେ ଏଇ ବ୍ଲଗ୍ଟି ବହୁତ ବଢ଼ିଆ ସେ ଲୋକପ୍ରିୟତା ହାସଲ କଲା ଆଉ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଯେତେ ଅଧିକ ସଂଖ୍ୟାରେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣ ପ୍ରଥମରୁ ଜାଣିଥିଲେ ଦିବ୍ୟାଶ୍ରୀ ମାମା ନା ଆଉ କିଏ ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ସୋ ଦ୍ୟାଟ୍ ମୁଁ ଆପଣଙ୍କୁ ଆଉ ନୂଆ ନୂଆ ମନୋରଞ୍ଜନ ଦେଇପାରିବି ଆଉ ମୁଁ ତ ପୁରା ଡରି ଯାଇଥିଲି ଯେତେବେଳେ ଆସିଲି ଦେଖିଲା ବେଳକୁ ମୁଖା ପିନ୍ଧି ଠିଆ ହେଇଛି ମୁଁ ମାନେ ଗେସ୍ କରୁଥିଲି ବଟ୍ ସିଓର ନଥିଲି ବଟ୍ ଯାହା ହଉ ଦେଖିଲା ବେଳକୁ ମୋର ବଡ଼ ଝିଅ ଦିବ୍ୟାଶ୍ରୀ ସେ ମୁଖା ଭିତରେ ଯେଉଁଟା ମୁଖା ପିନ୍ଧିକି ସେ ଡରଉଛି ସମସ୍ତଙ୍କି ବାପରେ ପୁଣି ଗୋଟେ ଦେଖାଉଛନ୍ତି ଦେଖନ୍ତୁ କେମିତି କେମିତି ଚୁଟିରେ ବାନ୍ଧିଛନ୍ତି ତାଙ୍କର ଯେଉଁଟା ୱାଟର ବଟଲ୍ ଯେଉଁଟା ସ୍କୁଲକୁ ନେଉଛନ୍ତି ଚୁଟିରେ ଓହଳେଇକିନା ସେ କେମିତି ସର୍କସ୍ ଟାଇପ୍ର କରୁଛନ୍ତି କେତେ ବାଲାନ୍ସ ରଖିପାରୁଛନ୍ତି ଚୁଟିରେ ପୁରା ବଟଲ୍ ଓହଳେଇଛନ୍ତି ଯେଉଁଥିରେ କି ପୁରା ପାଣି ଭରପୁର ସେଇଟାକୁ ଚୁଟିରେ ଓହଳେଇକିନା ସେ ଦେଖନ୍ତୁ କେମିତି ହଲଉଛନ୍ତି ବୁଲଉଛନ୍ତି ଏପଟ ସେପଟ କରୁଛନ୍ତି ବହୁତ ଚତୁର ଇଏ ଆଉ ବହୁତ ଚାଲାକ ଆଉ ବହୁତ ଦୁଷ୍ଟ ବି ହେଉଛନ୍ତି ଦେଖନ୍ତୁ କ'ଣ ପଡ଼ିଯାଏ ନାଇଁ ପଡ଼ିଗଲେ ଏଇଟା ଫାଟିଯିବ ଟୋଟାଲ ଚାନ୍ସ ନାହିଁ ପକାଉନି କାହିଁକିନା ତୁମ ବଟଲ୍ ବହୁତ ସୁନ୍ଦର ବଟଲ୍ ହେଇଛି ଆଉ ତାକୁ ପକାଉନି ପକେଇଲେ ବାରମ୍ବାର ସେ ଚିହ୍ନ ହେବ ଫାଟିଯିବାର ଚାନ୍ସେସ୍ ଇଜ୍ ଦେୟାର ତୁମେ ଏମିତି ଦୁଷ୍ଟ ହୁଅନି ମାମା ଆଣିଛନ୍ତି ଏଇଟାକୁ ରାଗିବେ ମାମା ରାଗିଲେ ମାନେ ପୁଣି ଆଉ ଗୋଟେ ଆଖି ତଳେ ମଗାଇଛି ବଟଲ୍ଟା କହୁଥିଲ ଆମାଜନ୍ରେ ମଗେଇଛନ୍ତି କିଏ ମଗେଇଛନ୍ତି ମାମା ମଗେଇଛନ୍ତି ତାଙ୍କର ଆମାଜନ୍ରେ ତାଙ୍କୁ ଗିଫ୍ଟ କରିଛନ୍ତି ଏଇ ୱାଟର ବଟଲ୍ଟା ବହୁତ ସୁନ୍ଦର ୱାଟର ବଟଲ୍ଟା ହେଇଛି ପୁରା ପିଙ୍କ ଆଉ ଗ୍ରୀନ୍ କଲର୍ ମିକ୍ସ ହେଇକିନା ହେଇଛି ଦେଖନ୍ତୁ କେମିତି ବ୍ୟାକ୍ଗ୍ରାଉଣ୍ଡରେ ପୁରା ବହୁତ ବଢ଼ିଆ ବଟଲ୍ ହେଇଛି ଆପଣମାନେ ବି ୟୁଜ୍ କରୁଥିବେ ଆପଣଙ୍କ ପିଲା ୟୁଜ୍ କରୁଥିବ କେତେ ବଢ଼ିଆ ଲାଗୁଛି ଆପଣମାନଙ୍କୁ ଆପଣ ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ ବହୁତ ବଢ଼ିଆ ହେଇଛି ଆଉ ଦେଖନ୍ତୁ ପିଲାଟି ଏଇଠି ବହୁତ ଦୁଷ୍ଟ ହେଉଛି ଆଡ଼େ ସାରେ ଖାଲି ଲାଗୁଛି ଆଉ ଖାଲି ଖେଳିବି କହୁଛି ଲାଗିଲା ମୁଖା ପିନ୍ଧା ବ୍ଲଗ୍ଟି ତ ଦିବ୍ୟାଶ୍ରୀ ମାମାର ବହୁତ ଜବରଦସ୍ତ ବ୍ଲଗ୍ ଥିଲା ଆପଣଙ୍କ ମନକୁ ଛୁଇଁଥିବ ନିଶ୍ଚୟ ଆପଣ ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ସେୟାର ଲାଇକ୍ କରିବାକୁ ଭୁଲିବେନି ସୋ ଦ୍ୟାଟ୍ ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ଆସିବି ଆଉ ମୁଁ ଭାବୁଛି ଆଶା କରୁଛି ଆପଣମାନେ ଭାବୁଛି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ଦିବ୍ୟାଶ୍ରୀ ମାମାଙ୍କୁ ପ୍ରଥମ ଆପଣ ଜାଣିଥିଲେ କି ନାହିଁ କି ଗେସ୍ କରିକି ଜାଣିଥିଲେ କି ସିଓର ଜାଣିଥିଲେ କି ଡାଉଟ୍ରେ ଥିଲେ ଆପଣ ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ ସୋ ଦ୍ୟାଟ୍ ମୁଁ ଜାଣେ ଖୁସି ଲାଗିବ ମୋତେ ନିଶ୍ଚୟ ଚାଲ ୱାଚିଂ ମାଇ ଭିଡ଼ିଓ ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଯେଉଁଭଳି ଭଲ ପାଇବା ଦେଖାଉଛନ୍ତି ଦୀପକ ସୁବସୀ ବ୍ଲଗ୍କୁ ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ ମୋତେ ତ ଧୀରେ ଧୀରେ ଆପଣମାନଙ୍କ ସହିତ ମୁଁ ନୂଆ ନୂଆ ଜାଗାକୁ ଯାଇ ବ୍ଲଗ୍ ସେୟାର କରେ ତ ସୋ ଦ୍ୟାଟ୍ ଆପଣମାନେ ଫୁଲ୍ ମନୋରଞ୍ଜନ ମିଳିବ ଆପଣମାନଙ୍କୁ ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଆପଣ ଯେଉଁମାନେ ମୋର ଚ୍ୟାନେଲ୍କୁ ଯଦି ଆପଣମାନଙ୍କର ଆଜିର ବ୍ଲଗ୍ଟି ଆପଣମାନଙ୍କ ମନକୁ ଯାଇଥିବ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି ଆଉ ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି କାହିଁକିନା ପ୍ରତିଦିନ ମୋର ଆଲର୍ଟ ଯିବ ଆପଣମାନଙ୍କ ପାଖକୁ ଯେଉଁଟାକି ବହୁତ ବଢ଼ିଆ ସା ଆଲର୍ଟ ଯିବ ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିପାରିବେ ଆପଣଙ୍କ ମନୋରଞ୍ଜନ ପାଇଁ ମୁଁ ସବୁବେଳେ ରେଡ଼ି ଅଛି ଆଉ ବହୁତ ବାହାରକୁ ଯାଇ ବହୁତ ସାରା ବ୍ଲଗ୍ ବି କରିବାର ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ବି ରୁହନ୍ତୁ ଆଉ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ।